କୌଣସି ବିନା କାରଣରେ କିଛି ଉଦ୍ଦେଶ୍ୟ ନାହିଁ, କିଛି କାରଣ ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ବିନା କାରଣରେ ଅନିରୁଦ୍ଧ ସ୍ୱାଇଁ ସିଧା ଆଇଲା ମେତେ ବାଡ଼େଇଲା। ଗୋଟେ ସ୍ତ୍ରୀ ଲୋକ କହୁଛି, ଅନ୍ଦାଦା କୁଆଡ଼େ ଠେଙ୍ଗା ନେଉଛ? ନା କୁକୁର ବାଡ଼େଇବି, ବୁଲିଗଲା ତମ ପଛପଟରୁ ମେତେ ଆଟାକ୍ କଲା। ଏଭଳି ଆଟାକ୍ କଲା, ସେ ଠେଙ୍ଗା ଫୋପାଡ଼ିକିରି ତା ସ୍ତ୍ରୀ କୁଆଡ଼େ ବୁଝି ଆଣିଦେଲା। ମୋ ପୁଣି ଠିକ ହାଣିଲା ମୁଣ୍ଡକୁ, ଯାହାଫଳରେ କି ମୁଁ ଅଚେତ ହେଇ ତଳେ ପଡ଼ିଗଲି। ଇଏ ଆଜିକି 13 ଦିନର ଘଟଣା। ଆପଣ ଦେଖିପାରୁଥିବେ 13 ଦିନ ପରେ ମୋର ଅବସ୍ଥା ଏଇଆ। 13 ଦିନ ପରେ ଏ ଅବସ୍ଥା, ଆଉ ତ ନ ଦେଖେଇ ପାରୁନି, ଅନ୍ୟ କିଛି ଦେଖେଇ ପାରୁନି। ମୁଁ ଅଚେତ ଅବସ୍ଥାରେ ଏଇଭଳିଆ ଅବସ୍ଥାରେ ପଡ଼ିଲା ପରେ ମଧ୍ୟ IIC କୌଣସି ଷ୍ଟେପ୍ ନେଉନାହାନ୍ତି। ମୁଁ ଜଣେ ସମାଜସେବୀ, ଦୁନିଆ ସ୍ତ୍ରୀ ଲୋକଙ୍କୁ ନ୍ୟାୟ ଦେଉଥିଲି, ତାଙ୍କ ସପକ୍ଷରେ ଥିଲି, ତାଙ୍କୁ ସାହାଯ୍ୟ କରୁଥିଲି ବିପଦ ଆପଦ ସବୁଥିରେ। 20 ବର୍ଷର ମୋର ଅଭିଜ୍ଞତା, 20 ବର୍ଷ ହେଲା ମୁଁ ଲୋକମାନଙ୍କ ଜନସେବା ରହିଛି, ସମାଜସେବା କରୁଛି। ଯଦି ମୋତେ ଏଇଭଳିଆ ଆଟାକ୍ ହେବେ, ସାଧାରଣ ମହିଳାମାନେ କିଭଳି ସୁରକ୍ଷିତ? IIC କହୁଛନ୍ତି 354 ଲଗାଯାଇ ନାହିଁ, ସେ ସ୍ତ୍ରୀ ଲୋକକୁ ସେ ଟଚ୍ କରିନି। 11 ଷ୍ଟିଚ୍ ମୋ ହେଡ୍ ଇଞ୍ଜୁରି, ମୋ ମୁହଁରେ 6 ଷ୍ଟିଚ୍। ଏହା ସତ୍ତ୍ୱେ IIC କହୁଛି 354 ଲାଗିବ ନାହିଁ ଦଫା, କାରଣ ଅନି ସ୍ୱାଇଁ ତାକୁ କୁଆଡ଼େ ମୋତେ ଛୁଇଁନି। ଅନିରୁଦ୍ଧ ସ୍ୱାଇଁ ମୋତେ ବାଡ଼େଇ ବାଡ଼େଇ ଗୋଇଠା ମାରି ଗଡ଼େଇ ଦେଇ କହିଲା ସେ ଶେଷ। ତଥାପି IIC ନିଜ ଆଖିରେ ଦେଖିଲେ, କହିଲେ ମୁଁ ତାର ସ୍ୱତନ୍ତ୍ର ତଦନ୍ତ କରିବି, ଆପଣ ଫର୍ମାଲି ଲେଖିଦିଅନ୍ତୁ। IIC ନିଜେ ଡାକିଲେ, ମୁଁ ଆଜ୍ଞା FIR ଲେଖିନି। ମୁଁ ଅଚେତ ଅବସ୍ଥାରେ ପଡ଼ିଥିଲା ବେଳେ ମୋ ପୁଅକୁ କହିଲେ, ମୋ ପୁଅ ମୋ ନାଁ ବି ଦସ୍ତଖତ କରିଛି ମୋ ପୁଅ, ତାକୁ ସେ ଏଭଳି ଭାବେ ଡାକିଲେ, ମୋ ପୁଅ ଲେଖିଲା। ଏବେ କହୁଛନ୍ତି ଯେ ତମ FIR କିଛି ନାହିଁ, ନିଜେ ତ IIC ସାର୍ ଡାକିଲେ ମୋ ପୁଅ ଲେଖିଲା। ମୋ ପୁଅ ଛୋଟ ପିଲା, ସେ କ'ଣ ଜାଣିଛି? ସିଏ କ'ଣ ଆଇନ ବାବଦରେ ଜାଣିଛି? IIC ନିଜେ ପ୍ରତିଶ୍ରୁତି ଦେଲେ, ମୁଁ ନିଜେ ଆଇଓ, କାହାକୁ ଏ କେସ୍ ଦେବିନି, ମୁଁ ତାକୁ 307 ଦଫାରେ ଆରେଷ୍ଟ କରିବି। 13 ଦିନ ବିତି ଯାଇଥିଲେ ମଧ୍ୟ ତା ଘରକୁ ଦିନେ ଆମ ଆଇଓ ଗଲେନି। ନିଜେ ତ IIC ଆଇଓ ହେଲେନି, ମୋତେ ଧୋକା ଦେଲେ, ଶେଷରେ ଆଇଓ ଦେଲେ ଚାନ୍ଦଳ ଫାଣ୍ଡି ଅଫିସର ଶରତ ଦାସଙ୍କୁ। ଦିନେ ହେଲେ, ଆଜି ପର୍ଯ୍ୟନ୍ତ 13 ଦିନ ଭିତରେ ଦିନେ ବି ଗଲେନି ତା ଦୁଆର ମୁହଁକୁ। ମୁଁ ସମାଜ ସେବା କରୁଛି, ଶହ ଶହ କେସ୍ ମଧ୍ୟ ମୁଁ ନିଜେ ଥାନା ଫାଣ୍ଡିରେ ମୁକାବିଲା କରେଇଛି, କିନ୍ତୁ ଗୋଟେ ଛୋଟିଆ କେସ୍ ଯଦି କିଏ ଟିକେ ସାଧାରଣ ଗଣ୍ଡଗୋଳରେ IIC ତାକୁ ଡକଉଛନ୍ତି ଥାନାକୁ ଆସ, ବାଲ୍ତି ବାଲ୍ତି ରକ୍ତ ଗଲା ପରେ ମୋ ହେଡ୍ ଏଞ୍ଜଡ଼ି 11 ଷ୍ଟିଚ୍ ମୋ ପଛରେ, ମୋ ମୁହଁରେ 6 ଷ୍ଟିଚ୍। ତଥାପି IIC ବର୍ତ୍ତମାନ ସୁଦ୍ଧା ବୋଧେ ସନ୍ଦେହ, ଅନି ସ୍ୱାଇଁ ବାଡ଼େଇନି, ଏ କଥା ସମ୍ପୂର୍ଣ୍ଣ ମିଛ, ତା ଘରକୁ ମୁଁ କାହିଁକି ଯିବି, ଆରେଷ୍ଟ କାହିଁକି କରିବି? ଯଦି ସେ କେସ୍ କରିଛି, ଥାନାରୁ ବେଲ୍ ନେବ ତ ଅସୁବିଧା କ'ଣ? ସିଧାସଳଖ ଭାବେ IIC ଏ କଥା କହିପାରୁଛନ୍ତି। ମୁଁ ଜନସାଧାରଣଙ୍କ ପାଖରେ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ଜଣେ ସମାଜସେବୀ ମହିଳା ଶହ ଶହ ଲୋକଙ୍କୁ ନ୍ୟାୟ ଦେଉଥିଲା ବେଳେ ହାତ ପାତୁଛି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଆମ ପ୍ରଶାସନର ଏହି ନୀତି ନିୟମରେ ପ୍ରଶାସନ ଚାଲିଛି।